ଇଏ ହେଲେ ମୋ ସକାଳର କୁଣିଆ। ସେ ପାରାକୁ ଚାଉଳ ଦେଇଛି ଖାଉଛି। ମାନେ ସବୁଦିନ ସକାଳୁ ବହୁତ ସାରା ଚଢ଼େଇ ଆସନ୍ତି, ସମସ୍ତଙ୍କୁ କ୍ୟାପଚର୍ କରି ଆଣି ଉଡ଼ିଯାଆନ୍ତି। ବଟ୍ ଯେବେ ଯେବେ ମୋତେ ସୁବିଧା ମିଳିବ ମୁଁ କ୍ୟାପଚର୍ କରିବି। ଏଇଠି ମୁଁ ବନଉଛି କାଢ଼ା ତ ନୁହେଁ, ଡିଟକ୍ସ ଡ୍ରିଙ୍କସ୍ ବି କହିପାରିବେ, କାଢ଼ା ବି କହିପାରିବେ। ଯେହେତୁ ଆମକୁ ବହୁତ ଥଣ୍ଡା ହେଇଯାଇଛି ପ୍ଲସ୍ ୱେଟ୍ ଲସ୍ ପାଇଁ ବି ଆମେ ଏଇଠି ସେଇଟା ମୁଁ ବନଉଛି। ହଜବେଣ୍ଡଙ୍କର କାମ ଚାଲିଥିଲା, ମୁଁ ଆସିକି ତାଙ୍କୁ ଏଇଠି କଥା ହେଉଥିଲି। ତାପରେ ବାହାରକୁ ଟିକେ ଆସିକି ଦେଖିଲି ବଢ଼ିଆ ସନରାଇଜ୍ ଆଉ ବାହାରର ଭ୍ୟୁ। ଭାବିଲି ମୁଁ ଆପଣମାନଙ୍କୁ ସେୟାର କରିଦିଏ, କାହିଁକିନା ଏଇଠି ଆମ ବାଲକୋନିରେ ଛିଡ଼ା ହେଲେ ନା ତ ଆମକୁ ଟିକେ ବଢ଼ିଆ ଲାଗେ। କାହିଁକିନା ଯେଉଁମାନେ ବମ୍ବେରେ ରହୁଥିବେ ଜାଣିଥିବେ ଏତେ ଖାଲି ଆଉ ବଢ଼ିଆ ଗ୍ରୀନେରୀ ମିଳିବା ଏଠି ବହୁତ କଷ୍ଟ। ତ ବଟ୍ ଆମର ଭ୍ୟୁଟା ଏତେ ସୁନ୍ଦର। ଆଗରେ ତ କିଛି ବି ନଥିଲା, ଖାଲି ଥିଲା। ଏବେ ସେଇଠି ବଡ଼ ବଡ଼ ଆପାର୍ଟମେଣ୍ଟ ଆସିବାର ମାନେ ଚାଲିଲାଣି କାମ। ସେଗୁଡ଼ା ସବୁ ଆସିଗଲେ ନା ଆମକୁ କିଛି ବି ଦେଖାଯିବନି। ଦେଖନ୍ତୁ ଏଠି ଗୋଟେ ପିଲା ଦୌଡ଼ୁଛି, ମାନେ ଏଇଟା ସିଏ ନୁହେଁ, ଏଠି ସମସ୍ତେ ସକାଳୁ ବହୁତ ଲୋକ ଜଗିଂ ରନିଂ ଆଉ ୱାକ୍ କରନ୍ତି। ପିଲାମାନଙ୍କର ସ୍କୁଲ ବସ୍ ଆସିଯାଇଛି ଆମ ବିଲ୍ଡିଂ ପିଲାମାନଙ୍କର। ସାଇଡ୍ ବିଲ୍ଡିଂ ଆଉ ସେଇ ଯେଉଁ ଲାଲ ଲାଲ ଟିକେ ଦେଖାଯାଉଛି ସେଇଟା ଗୋଟେ ସ୍କୁଲ। ବାସ୍ ଏଇସବୁ ଭିତରେ ମୁଁ ମୋର ଡ୍ରିଙ୍କସ୍କୁ ଧରିକି ପଳେଇ ଆସିଲି ବାଲକୋନିକୁ। ଟିକେ ଖରାରେ ବସିକି ଆମେ ପିଇବୁ, କାହିଁକିନା ଶୀତ ସକାଳର ଖରାଟା ଦେହ ପାଇଁ ବହୁତ ଭଲ। ଆମକୁ ଏବେ ବି ଏମିତି ଥଣ୍ଡା ଅଛି। ତା ସହିତ ଫ୍ଲାଟ୍ ଘରେ ରହିଲେ ନା ଭିଟାମିନ୍ ଡିର ବି କମି ଆସିଯାଏ। ହଜବେଣ୍ଡଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ଅଛି। ତ ମୁଁ ଭାବିଲି ଚାଲ ଖରାରେ ବସିକି ଆମେ ଆମର ସେଇ ଡ୍ରିଙ୍କସ୍କୁ ପିଇବା, ଆପଣମାନଙ୍କ ସହିତ କିଛି କଥା ହେବା। ବଟ୍ ଆମେ ପ୍ଲାନ୍ କରୁଥିଲୁ ବସି ବସିକି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ, ଇଏ କରିବୁ, ସରପ୍ରାଇଜ୍ ଭିଡ଼ିଓ ଆଣିବୁ। ବଟ୍ ପରେ ଭାବିଲୁ ସେସବୁ ମାନେ ବହୁତ ସାରା ବିଲୁଆ ବିଚାର ଆମ ଭିତରେ ଚାଲିଥିଲା। ଏତେ ସବୁ ବିଲୁଆ ବିଚାର କରିସାରିଲା ପରେ ଲାଷ୍ଟକୁ ଆମେ ଭାବିଲୁ କି ଆମେ କାହିଁକି ଆପଣଙ୍କ ପାଇଁ ଏସବୁ ଆଣିବୁ। ଆପଣମାନେ ହେଲେ ଆମର ପ୍ରାୟୋରିଟି, ଆପଣମାନେ ହେଲେ ଆମର ଭିୟୁଅର୍ସ। ତ ଆପଣମାନଙ୍କର ଡିମାଣ୍ଡରେ ଆମେ ଭିଡ଼ିଓ ବନେଇବାକୁ ଚାହୁଁଛୁ। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ପହଞ୍ଚୁଛି, ଯେହେତୁ ଆମର ନୂଆ ବ୍ଲଗ୍, ଯେଉଁମାନଙ୍କୁ ଟିକେ ବି ଆମ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ କମେଣ୍ଟ କରନ୍ତୁ କି ଆପଣ ଆମ ଲାଇଫ୍ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କୁ ଆମ ଭିଡ଼ିଓ ଦେଖିଲା ପରେ। ତ ସେ ଉପରେ ହିଁ ଆମେ ଭିଡ଼ିଓ ବନେଇବୁ। ଏଇଠି ଆମେ କଥା ହେଉଥିଲୁ ଏଇ ବ୍ଲଗ୍ ଆଣିବା, ସେଇ ବ୍ଲଗ୍ ଆଣିବା, ସରପ୍ରାଇଜ୍ ଭିଡ଼ିଓ ଦେବା, କିଛି ଗୋଟେ ଇଣ୍ଟରେଷ୍ଟିଂ ବନେଇବା। ବାସ୍ ତାପରେ ଫାଇନାଲି ଆମର ଡିସାଇଡ଼୍ ହେଲା କି ନାଇଁ ଆମେ ଆପଣଙ୍କ ଡିମାଣ୍ଡରେ ହିଁ ଭିଡ଼ିଓ ବନେଇବୁ। ସେଥି ପର୍ଯ୍ୟନ୍ତ ଆମେ ନର୍ମାଲ୍ ଲାଇଫ୍ ଆମର ଦେଖି ଚାଲିଥିବୁ, ଯାହା ଆମର ଲାଇଫ୍ରେ ଚାଲିଛି। ବାସ୍ ଆପଣଙ୍କର ଡିମାଣ୍ଡକୁ ୱେଟ୍ କଲୁ। ଆଉ ତାପରେ ଏଇଟା କି ଯଦି ଆପଣ ମୋ ଭିଡ଼ିଓଟା ଭ୍ୟୁ କରୁଛନ୍ତି, ଭଲ ଲାଗୁଛି, ଦେନ୍ ଲାଇକ୍ ବି କରନ୍ତୁ। ଆଉ କାହା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପରେ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ ପ୍ରିପାରେସନ୍ରେ। ଆଜି ଆମେ ସ୍ୟାଣ୍ଡୱିଚ୍ ଖାଇବୁ, ଭେଜ୍ ସ୍ୟାଣ୍ଡୱିଚ୍। ବଟର୍ ଆଉ ବହୁତ ସାରା ଭେଜିଟେବଲ୍ସ ଦେଇକି ମୁଁ ରେଡ଼ି କରିଦେଲି। ତା ସହିତ ଆମେ ଚିଜ୍ ଦେଲୁ ତାକି ସେଇଟା ବାଇଣ୍ଡିଂରେ ଭଲ କାମ ଦିଏ। ତ ଆଜି ମୋର ଟିକେ ଅଧିକ ବଟର୍ ହେଇଯାଇଥିଲା, ଆଉ ଟିକେ ମେଲ୍ଟ କରିଦେଇଥିଲି, ତ ମେଲ୍ଟେଡ୍ ବଟର୍ ଥିଲା। ତ ଯେବେ ଟୋଷ୍ଟ କଲି ନା ସେଇଟା ଟିକେ ଜଳିବାକୁ ଲାଗିଲା। ତ ମୁଁ ଏମିତି କରେନି ଏକ୍ଜାକ୍ଟଲି। ଆକ୍ଚୁଆଲି ମୁଁ ତଳେ ବଟର୍ ଦେଇକି ସେକିଲା ପରେ ଉପରେ ପୁଣି ବ୍ରେଡ଼୍ ଉପରେ ବଟର୍ ଦେଇକି ତାକୁ କ୍ଲୋଜ୍ କଲା ପରେ ପୁଣି ତାକୁ ଓଲଟାଏ। ସେଇଥିରେ କଲେ ସେଇ ପ୍ରୋସେସ୍ରେ ବହୁତ ଭଲ ହୁଏ। ଏଇ ପ୍ରୋସେସ୍ରେ ତ ମୁଁ ମ୍ୟାନେଜ୍ କରିଦେଲି, ବଟ୍ ମୋତେ ସେତିକି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ଫିର୍ ବି ଆମର ସ୍ୟାଣ୍ଡୱିଚ୍ ବହୁତ ଭଲ ଥିଲା। ବ୍ରେକଫାଷ୍ଟଟା ଆମର ବଢ଼ିଆ ରହିଲା। ଆଉ ସକାଳ ବ୍ରେକଫାଷ୍ଟ ଭଲ ରହିଲେ ନା ପୁରା ଦିନଟା ହିଁ ଭଲରେ ଯାଏ। ଦେନ୍ ଦିନରେ ଆମେ ଏମିତି ଟିକେ ବହୁତ ଛୋଟ ମୋଟ ଘର କାମ ଥିଲା, ତ ସାରିକି ମୁଁ ଆଉ ବ୍ଲଗ୍ ନେବା ପାଇଁ ଭୁଲି ଯାଇଛି ଭିଡ଼ିଓ ବନେଇବା ପାଇଁକି। ବାସ୍ ଦେଖନ୍ତୁ ଆମ ସ୍ୟାଣ୍ଡୱିଚ୍ର ଲୁକ୍ଟା କେତେ ବଢ଼ିଆ ହେଇଛି। ହଜବେଣ୍ଡ ଖାଇଲେ, ମୁଁ ତାଙ୍କୁ ପଚାରିଲି ଭଲ ହେଇଛି ନା, କହିଲେ ହଁ ଭଲ ହେଇଛି। ଆକ୍ଚୁଆଲି ଚିଜ୍ ବଟର୍ ଏଇସବୁ ଜିନିଷ ତ ବହୁତ ଟେଷ୍ଟି ଲାଗେ। ଦେନ୍ ଇଭିନିଂରେ ଅଫିସ୍ ସରିଲା ପରେ ହଜବେଣ୍ଡଙ୍କର ମୁଁ ଏଇଠି ବିଟ୍ରୁଟ୍ର ଜୁସ୍ ବନାଉଥିଲି। ଯେମିତି ସକାଳୁ ଆମେ ଏଇଟା ନେଉ, ଯେହେତୁ ସେ ଡ୍ରିଙ୍କସ୍ଟା ନେଇଥିଲୁ। ଆଉ ଏତେ ସାରା ଡ୍ରିଙ୍କ୍ ସକାଳୁ ପିଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସେଇଟା 4ଟା ବେଳେ ନେଇଥିଲି। ରାତି 12ଟାରେ ବାହାର ଭିଡ଼ିଓ ଏଇଟା, କାହିଁକିନା ମୁଁ ଯେତେବେଳେ ଶୋଇଥିଲି ମୋତେ ନିଦ ହେଉନଥିଲା, କିଛି ଗୋଟେ ଆୱାଜ ଆସୁଥିଲା, ଗୀତ ବାଜୁଛି। ତ ମୋତେ ଲାଗୁଥିଲା ରୁମ୍ରେ କିଛି ଗୋଟେ ସାଉଣ୍ଡ ହେଉଛି, କାହିଁକିନା ମୋର ସ୍ଲାଇଡ଼ର୍ ଓପନ୍ ଥିଲା। ବାହାରକୁ ଆସିକି ଦେଖିଲା ବେଳକୁ ସେ ତଳେ ଯେଉଁ କାମ ଚାଲିଛି ସେମାନେ ଗୀତ ବଜାଉଛନ୍ତି, ଆଉ ସାଇଡ଼୍ରେ ଏତେ ସାରା ନିଆଁ ଯେଉଁ ଜଳୁଛି ସେଇଟା ଜମିକୁ ଜାଳୁଛନ୍ତି। ମେ ବି ସେଠି ପୋଡ଼ ଚାଷ ଯେଉଁ କରନ୍ତି ସେସବୁ ଏଠି କରିବେ, କାହିଁକିନା ବହୁତ ଜଙ୍ଗଲ ଭଳିଆ ଗଛ ଉଠିଯାଇଛି। ସେଠି ସବୁ ଜାଳି ଦେଉଛନ୍ତି, ସେଇଟା ଜଳିଗଲା ପରେ ସେଠି ଚାଷ କରନ୍ତି, ଲୋକମାନେ ଚାଷ କରିବେ। ବାସ୍ ଏତିକି ଥିଲା ମୋର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।